ଓଡ଼ିଆ ଗାଇଡ଼ସର ଏକ ନୂତନ ଅଧ୍ୟାୟକୁ ଓଡ଼ିଆ ଭାଷା ସାହିତ୍ୟର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଆଜି ଆମେ ଏସ୍ଏସ୍ ବି ଓଡ଼ିଆ ସିଲାବସ୍ରେ ଥିବା ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ସମ୍ପର୍କରେ କିଛି ଏମ୍ସି କ୍ୟୁ ଆଲୋଚନା କରିବା ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କେତେ ମସିହାରେ ବୀଣାପାଣି ମହାନ୍ତି ଜନ୍ମଗ୍ରହଣ କରିଥିଲେ ଅପସନ୍ ୱାନ୍ ଉଣେଇଶହ ଚଉତିରିଶ ଅପସନ୍ ଟୁ ଉଣେଇଶହ ଛତିଶ ଅପସନ୍ ଥ୍ରୀ ଉଣେଇଶହ ଅଠତିରିଶ ନା ଅପସନ୍ ଫୋର୍ ଉଣେଇଶହ ଚାଳିଶ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଟୁ ଉଣେଇଶହ ଛତିଶ ଉଣେଇଶହ ଛତିଶ ମସିହାରେ ବୀଣାପାଣି ମହାନ୍ତି ଜନ୍ମ ଗ୍ରହଣ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଉଣେଇଶହ ସତାବନ ମସିହାରେ ବୀଣାପାଣି ମହାନ୍ତିଙ୍କ ପ୍ରଥମ ପ୍ରଥମ କେଉଁ ଗଳ୍ପ ରବିବାର ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା ଅପସନ୍ ୱାନ୍ ନବତରଙ୍ଗ ଅପସନ୍ ଟୁ ପାନ୍ଥଶାଳା ଓ ରକ୍ତକରବି ଅପସନ୍ ଥ୍ରୀ ନାଉ ଗଛ ନା ଅପସନ୍ ଫୋର୍ ଗୋଟିଏ ରାତ୍ରିର କାହାଣୀ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଫୋର୍ ଗୋଟିଏ ରାତ୍ରିର କାହାଣୀ ଉଣେଇଶହ ସତାବନ ମସିହାରେ ବୀଣାପାଣି ମହାନ୍ତିଙ୍କ ପ୍ରଥମ ଗୋଟିଏ ରାତ୍ରିର କାହାଣୀ ଗଳ୍ପ ରବିବାର ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା ପରବର୍ତ୍ତୀ ପ୍ରଶ୍ନ ଉଣେଇଶହ ଏକଷଠି ମସିହାରେ ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ ତାଙ୍କୁ ବହୁ ପାଠକୀୟ ସ୍ୱୀକୃତି ଆଣିଦେଇଥିଲା ଅପସନ୍ ୱାନ୍ ନବତରଙ୍ଗ ଅପସନ୍ ଟୁ ନାଉ ଗଛ ଅପସନ୍ ଥ୍ରୀ ପାନ୍ଥଶାଳା ଓ ରକ୍ତ କରବି ନା ଅପସନ୍ ଫୋର୍ ଗୋଟିଏ ରାତ୍ରିର କାହାଣୀ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଟୁ ନାଉ ଗଛ ଉଣେଇଶହ ଏକଷଠି ମସିହାରେ ବୀଣା ପାଣି ମହାନ୍ତିଙ୍କ ନାଉ ଗଛ ଗଳ୍ପ ତାଙ୍କୁ ବହୁ ପାଠକ୍ୟ ସ୍ୱୀକୃତି ଆଣିଦେଇଥିଲା ପରବର୍ତ୍ତୀ ପ୍ରଶ୍ନ ବୀଣାପାଣି ମହାନ୍ତି ନାଉ ଗଛ ଗଳ୍ପଟି କେଉଁ ମହାବିଦ୍ୟାଳୟରେ ଅଧ୍ୟାପନା ସମୟରେ ଲେଖିଥିଲେ ଅପସନ୍ ୱାନ୍ କୁନ୍ତଳା କୁମାରୀ ମହାବିଦ୍ୟାଳୟ ଅପସନ୍ ଟୁ ଶୈଳବାଳା ମହାବିଦ୍ୟାଳୟ ଅପସନ୍ ଥ୍ରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନା ଅପସନ୍ ଫୋର୍ ଫକୀର ମୋହନ ମହାବିଦ୍ୟାଳୟ ଏହା ସଠିକ ଉତ୍ତର ହେଉଛି ଅପସନ୍ ୱାନ୍ କୁନ୍ତଳା କୁମାରୀ ମହାବିଦ୍ୟାଳୟ ବୀଣାପାଣି ମହାନ୍ତି ନାଉଗଛ ଗଳ୍ପଟି କୁ କୁନ୍ତଳା କୁମାରୀ ମହାବିଦ୍ୟାଳୟରେ ଅଧ୍ୟାପନା ସମୟରେ ଲେଖିଥିଲେ ପରବର୍ତ୍ତୀ ପ୍ରଶ୍ନ ଗାଳ୍ପିକା ବୀଣାପାଣୀ ମହାନ୍ତି କେଉଁ ଗଳ୍ପ ପାଇଁ ଉଣେଇଶହ ସତୁରି ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଅପସନ୍ ୱାନ୍ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଅପସନ୍ ଟୁ ପାଟଦେଇ ଅପସନ୍ ଥ୍ରୀ ତଟିନୀର ତୃଷ୍ଣା ନା ଅପସନ୍ ଫୋର୍ କାଳାନ୍ତର ଏହାର ସଠିକ ଉତ୍ତର ହେଉଛି ଅପସନ୍ ୱାନ୍ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗାଳ୍ପିକା ବୀଣା ପାଣି ମହାନ୍ତି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପ ପାଇଁ ଉଣେଇଶହ ସତୁରି ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏଇ ଯେଉଁ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପଟି ଉଣେଇଶହ ଉଣେଇଶହ ସତଷଠି ମସିହାରେ ରଚିତ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ କାଳ୍ପିକା ବୀଣାପାଣୀ ମହାନ୍ତି ପାଠ ଦେଇ ଗଳ୍ପ ସଂକଳନ ପାଇଁ କେତେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି ଅପସନ୍ ୱାନ୍ ଉଣେଇଶହ ସତୁରି ଅପସନ୍ ଟୁ ଉଣେଇଶହ ଅଶୀ ଅପସନ୍ ଥ୍ରୀ ଉଣେଇଶହ ନବେ ନା ଅପସନ୍ ଫୋର୍ ଉଣେଇଶହ ଏକାନବେ ଏହା ସଠିକ ଉତ୍ତର ହେଉଛି ଉଣେଇଶହ ନବେ ଗାଳ୍ପିକା ବୀଣାପାଣୀ ମହାନ୍ତି ପାଠ ଦେଇ ଗଳ୍ପ ସଂକଳନ ପାଇଁ ଉଣେଇଶହ ନବେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ପରବର୍ତ୍ତୀ ପ୍ରଶ୍ନ ଗାଳ୍ପିକା ବୀଣାପାଣୀ ମହାନ୍ତିଙ୍କ କେଉଁ ଗଳ୍ପ ଫକିରୀମୋହନ ସେନାପତିଙ୍କ ରେବତୀ ଗଳ୍ପ ଛାୟାରେ ରଚିତ ଅପସନ୍ ୱାନ୍ ତଟିନେର ତୃଷ୍ଣା অপচন টু কাণ্চন থ্ৰী আৰোহণ ন অপশন ফ'ৰ অন্ধকাৰৰ ছাই সঠিক উত্তৰ হেঁচা অপশন ফ'ৰ অন্ধকাৰৰ ছাই গাল্পিকা বীণাণী মহন্ত অন্ধকাৰৰ ছাই গল্প ফকিৰমোহন সেনাপতিৰ ৰেৱতী গল্প ছায়াৰে ৰচিত এইযোৰ অন্ধকাৰৰ ছাই গল্পটি উনৈশ ছী মচাৰে ৰচিত পরবর্তী প্রশ্ন নিমক্ত কি অন্ধকারর ছাই গল্পর মুখ্য চরিত্র অপশন ওয়ান বীণা অপশন টু কইলি অপশন থ্রি রাধিকা অপশন ফোর বিশাখা এর সঠিক উত্তর হচ্ছে অপশন টু কইলি কইলি হচ্ছে অন্ধকার ছাই গল্পর মুখ্য চরিত্র পরবর্তী প্রশ্ন কেউ গল্পরে ଗଳ୍ପ ନାୟକ ଅଭୟଙ୍କର ପତ୍ନୀ ଅନୀତାର ଚରିତ୍ରପତି ସନ୍ଦେହ ଓ ତତ୍ଜନିତ ପାରିବାରିକ ଅଶାନ୍ତି ଗଳ୍ପଟିର ମୁଖ୍ୟ କଥାବସ୍ତୁ ଅପସନ୍ ୱାନ୍ ମଧ୍ୟାନ୍ତର ଅପସନ୍ ଟୁ ଆରୋହଣ ଅପସନ୍ ଥ୍ରୀ ବସ୍ତ୍ରହରଣ ନା ଅପସନ୍ ଫୋର୍ ଦୃଶ୍ୟନ୍ତର ଏହା ସଠିକ ଥର ହେଉଛି ଅପସନ୍ ୱାନ୍ ମଧ୍ୟନ୍ତର ଏହି ମଧ୍ୟନ୍ତର ଗଳ୍ପଟି ଉଣେଇଶହ ଅଠସ୍ତରି ମସିହାରେ ରଚିତ କେତେ ମସିହା ନା ଉଣେଇଶହ ଅଠସ୍ତରୀ ମସିହାରେ ରଚିତ ପରବର୍ତ୍ତୀ ପ୍ରଶ୍ନ କେଉଁ ଗଳ୍ପରେ ସାମ୍ପ୍ରତିକ ସମାଜର ତିନି ଗୋଟି ପର୍ଯ୍ୟାୟରେ ନାରୀର ଅସହାୟ ବୋଧ ପ୍ରକାଶିତ ଅପସନ୍ ୱାନ୍ ମଧ୍ୟାନ୍ତର ଅପସନ୍ ଟୁ ଆରୋହଣ ଅପସନ୍ ଥ୍ରୀ ବସ୍ତ୍ରହରଣ ନା ଅପସନ୍ ଫୋର୍ ଦୃଶ୍ୟାନ୍ତର ଏହା ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ ବସ୍ତ୍ରହରଣ ଏହି ବସ୍ତ୍ରହରଣ ଗଳ୍ପଟି କେତେ ଅନୁସାରେ ରଚିତ ହୋଇଛି ନା ଉଣେଇଶହ ଅଶୀ ବସ୍ତ୍ରହରଣ ଗଳ୍ପରେ ସାମ୍ପ୍ରତିକ ସମାଜର ତିନି ଗୋଟି ପର୍ଯ୍ୟାୟରେ ନାରୀର ଅସହାୟ ବୋଧ ପ୍ରକାଶିତ ପରବର୍ତ୍ତୀ ପ୍ରଶ୍ନ ଇଣ୍ଟରଭ୍ୟୁ ଗଳ୍ପର ନାୟିକା କିଏ ଅପସନ୍ ୱାନ୍ ରେଖା ଅପସନ୍ ଟୁ କୋଇଲି ଅପସନ୍ ଥ୍ରୀ ରାଣୀ ନା ଅପସନ୍ ଫୋର୍ ପ୍ରତିମା ଏହା ସଠିକ ଉତ୍ତର ହେଉଛି ଅପସନ୍ ଫୋର୍ ପ୍ରତିମା ଇଣ୍ଟରଭ୍ୟୁ ଗଳ୍ପର ନାୟିକା ହେଉଛି ପ୍ରତିମା ପରବର୍ତ୍ତୀ ପ୍ରଶ୍ନ ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ କରାଳ ବନ୍ୟାର ପୃଷ୍ଠଭୂମିରେ ରଚିତ ଅପସନ୍ ୱାନ୍ ଦୃଶ୍ୟାନ୍ତର ଅପସନ୍ ଟୁ ଖେଳଣା ଅପସନ୍ ଥ୍ରୀ ଅନ୍ୟ ଅରଣ୍ୟ ନା ଅପସନ୍ ଫୋର୍ ମଧ୍ୟାନ୍ତର ଏହାର ସଠିକ ଉତ୍ତର ହେଉଛି ଅପସନ୍ ଟୁ ଖେଳଣା ବୀଣାପାଣି ମହାନ୍ତିଙ୍କ ଖେଳଣା ଗଳ୍ପ କରାଳ ବନ୍ୟାର ପୃଷ୍ଠଭୂମିରେ ରଚିତ ପରବର୍ତ୍ତୀ ପ୍ରଶ୍ନ ସମାଜରେ ନିମ୍ନ ସ୍ତରରେ ରହୁଥିବା ନାରୀ ଜୀବନର ନିର୍ଯାତନା ଅସହାୟତା ଓ ବିପର୍ଯ୍ୟୟର ଏକ କରୁଣ ଚିତ୍ର ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପରେ ଦେଖିବାକୁ ମିଳେ ଅପସନ୍ ୱାନ୍ ବସ୍ତ୍ରହରଣ ଅପସନ୍ ଟୁ ଖେଳଣା ଅପସନ୍ ଥ୍ରୀ ପାଟ ଦେଇ ନା ଅପସନ୍ ଫୋର୍ ଦୃଶ୍ୟନ୍ତର ଏହାର ସଠିକ ଉତ୍ତର ହେଉଛି অপশন থ্ৰী পাটদে গল্প সমাজৰে নিম্নস্তৰৰে ৰ নাৰী জীৱনৰ নিৰ্যাতনা অসহায় আৰু বিপৰ্যয় কৰোণ চিত্ৰ মীনাপাণী মহন্ত গল্পৰে দেখিব মিলী প্ৰশ্ন তৃতিয় পদ গল্প গল্পৰ নায়িক নায়ক নায়িকা কি অপশন ওৱান বাজি ঔ ৰ অপশ্যন টু বাজী শিবানী ଅପସନ୍ ଥ୍ରୀ ବାବାଜୀ ଓ ନଖି ଅପସନ୍ ଫୋର୍ ସନାତନ ଓ ନଖି ଏହା ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ ବାବାଜି ଓ ନଖି ତୃତୀୟବାଦ ଗଳ୍ପର ନାୟକ ଓ ନାୟିକା ହେଉଛନ୍ତି ବାବାଜୀ ଓ ନଖି ପରବର୍ତ୍ତୀ ପ୍ରଶ୍ନ ଶକୁନିର ଛକା ଗଳ୍ପଟି କେଉଁ ଧରଣର ଗଳ୍ପ ଅପସନ୍ ୱାନ୍ ଐତିହାସିକ ଅପସନ୍ ଟୁ ରାଜନୀତିକ ଅପସନ୍ ଥ୍ରୀ ମନସ୍ତାତ୍ଵିକ ନା ଅପସନ୍ ଫୋର୍ ସାମାଜିକ ଏହା ସଠିକ ଉତ୍ତର ହେଉଛି ଅପସନ୍ ଟୁ ରାଜନୀତିକ ଶକୁଣିର ଛକା ଗଳ୍ପଟି ରାଜନୀତିକ ଧରଣର ଗଳ୍ପ ପରବର୍ତ୍ତୀ ପ୍ରଶ୍ନ କେଉଁ ଗଳ୍ପଟି ପାଟ ଦେଇ ଗଳ୍ପର ପରବର୍ତ୍ତୀ ଅଧ୍ୟାୟ ଅପସନ୍ ୱାନ୍ ଅଭିନେତ୍ରୀ ଅପସନ୍ ଟୁ ବହ୍ନିବଳୟ ଅପସନ୍ ଥ୍ରୀ ଜନ୍ମାନ୍ତର ନା ଅପସନ୍ ଫୋର୍ ଅଶ୍ରୁ ଅନଳ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍ ଅଶ୍ରୁ ଅନଳ अश्रु अनल गल्पटि पाठ देई गल्पर परवर्ती अध्याय परवर्ती प्रश्न मध्यरु एमा अश्रु अनल गल्पर मुख्य चरित्र ऑप्शन 1 रेवती ऑप्शन 2 केतकी ऑप्शन 3 प्रतिमा ना ऑप्शन 4 कोइली यार सठिक उत्तर हेउची ऑप्शन 2 केतकी केतकी हेउची ଅଶ୍ରୁ ଅନ୍ନଳ ଗଳ୍ପର ମୁଖ୍ୟ ଚରିତ୍ର ପରବର୍ତ୍ତୀ ପ୍ରଶ୍ନ ପାଟ ଦେଇ ଗଳ୍ପ କେତେ ମସିହାରେ ପ୍ରକାଶିତ ଅପସନ୍ ୱାନ୍ ଉଣେଇଶହ ଅଶୀ ଅପସନ୍ ଟୁ ଉଣେଇଶହ ନବେ ଅପସନ୍ ଥ୍ରୀ ଉଣେଇଶହ ସତାଅଶୀ ନା ଅପସନ୍ ଫୋର୍ ଉଣେଇଶହ ପଞ୍ଚାଅଶୀ ସଠିକରେ ହେଉଛି ଅପସନ୍ ଥ୍ରୀ ଉଣେଇଶହ ସତାଅଶୀ ପାଠ ଦେଇ ଗଳ୍ପ ଉଣେଇଶହ ସତାଅଶୀ ମସିହାରେ ପ୍ରକାଶିତ ପରବର୍ତ୍ତୀ ପ୍ରଶ୍ନ କେଉଁ ଗଳ୍ପରେ ଗାଳ୍ପିକା ପୁରାଣ ପ୍ରସଙ୍ଗଙ୍କୁ ମିଥ୍ ଭାବରେ ଗ୍ରହଣ କରି ଆଧୁନିକ ଜୀବନଶୈଳୀ ଓ ଚରିତ୍ର ଠାରେ ତା'ର ଆରବ କରିଛନ୍ତି ଅପସନ୍ ୱାନ୍ ଶକୁନିର ଛକା ଅପସନ୍ ଟୁ ଏକାକୀ ପରାଶର ଅପସନ୍ ଥ୍ରୀ ଅଭିନେତ୍ରୀ ନା ଅପସନ୍ ଫୋର୍ ପଦ୍ମଘୁଞ୍ଚି ଘୁଞ୍ଚି ଯାଉଛି ସଠିକ ଉତ୍ତର ହେଉଛି ଅପସନ୍ ଟୁ ଏକାକୀ ପରାଶର ଏକାକୀ ପରାଶର ଗଳ୍ପରେ ଗାଳ୍ପିକା ପୁରାଣ ପ୍ରସଙ୍ଗକୁ ମିତି ଭାବରେ ଗ୍ରହଣ କରି ଆଧୁନିକ ଜୀବନଶୈଳୀ ଓ ଚରିତ୍ର ଚରିତ୍ର ଠାରେ ତାରା ଆରମ୍ଭ କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ କେଉଁ ଗଳ୍ପଟି ଆଧୁନିକ ତଥାକଥିତ ଅତ୍ୟାଚାରୀ ପୁରୁଷ ସମାଜ ପ୍ରତି ଏକ ବିଦ୍ୱାନତ୍ମକ ଅଭିବ୍ୟକ୍ତି ଅପସନ୍ ୱାନ୍ ମଧ୍ୟାନ୍ତର অপশন টু খেলা অপশন থ্ৰী বস্ত্ৰহৰণ অপশন ফ'ৰ আৰোহণ ইয়াৰ সঠিক উত্তৰ হেৰি অপচন থ্ৰী বস্ত্ৰহৰণ বস্ত্ৰহৰণ গল্পটি আধুনিক তথা কথিত অত্যচাৰী পুৰুষ সমাজ প্ৰত্যদ্ৰাৎক অভিব্যক্তি পৰৱৰ্তী প্ৰশ্ন এব আজিৰ শেষ প্ৰশ্ন गाल्पिक बिणाबाणी महान्त एमध्यना अप्सन वान् सरस्वती सम् सम्मान अप्सन टु पद्मश्री सम्मान अप्सन थ्री साहित्य भारती सम्मान अप्सन फोर धरिती क्षुद्र गल्प सम्मान यहाँ सठिक उत्तर हेर्छ अप्सन वान सरस्वती सम्मान गाल्पिक बीणाबाणी महान्त सरस्वती सम्मान পদ্মশ্ৰী সন্মান কাল্পিকা বীণা পাহী মহ দুই হাজাৰ কোডি মচাৰে মিলিছে বীণা পাহী মহ পদ্মশ্ৰী সন্মান না আজীৱন সাহিত্য কৃতিপাই বীণা পাণী মহ পদ্মশ্ৰী সন্মান মিলি সাহিত্য ভাৰতী সন্মান দুহাৰ দুই মচাৰে বীণাপাণি মাহিছে এৰিত্ৰী ক্ষুদ্ৰগল্প সন্মান উনৈছশ অশী মছাৰে বীণা পাণি মাহিছে আপোন মানুহ যদি এই ভিডিঅ'টি ভাল লাগি থাকে সান সৈতে চেয়াৰ কৰোঁ এনেল কু সক্ৰাইব কৰোঁ ধন্যবাদ